ବେବି କଣ କରୁଛ କିଲୋ? ପଖାଳ ଖାଇ ବସିଲଣି ଏତେ ସକାଳୁ? ବାପ ମା ଏତେ ଭୋକ। କଣ ଆଇଟମ କରୁଛ କିଲୋ? ଆଳୁ ଅଧା ପୋଡା, ଆଚ୍ଛା ବାଇଗଣ ପୋଡା, ଟମାଟୋ ଏଟା ସବୁ ଚକଡା ହେଇକି ଗୋଟେ ପୋଡା। କୋ ଥାଳିରେ ପୁରା ଲାଷ୍ଟ। ଦେଶୀ କୋଲି ପିଆଜ ଦିଦିଙ୍କର ଚକଡା ଟିକେ ଟେଷ୍ଟ ଲାଗେ ତ। ତାପରେ ଇଏ ଆଉ କଣ ସବୁ ଆଣିଛ? ଇଏ ହଉଛି ଶୁଖୁଆ, ଯୋଉ ଲୁଣି ଶୁଖୁଆ ଟା ତ ନହେଲେ ହଉନି ଆଉ ନାଇଁ? ନହେଲେ ପଖାଳ ଉଡିବନି, ଟିକେ ଲାଗି ଯାଇଛି। ଆଉ ଇଏ ଚୁନ ଚୁନ ଆଳୁ ଭଜା, ଇଏ ଆମ୍ବୁଲ ଆଉ କୋଳି ଆମର ଯୋଉ ହେଇଥିଲା କହିଥିଲେ ଆଗରୁ, ସେ ଟିକେ ପାଗ। ତାପରେ ଆଉ ଇଏ ତ ଗାଁ ଭୁଗୁନି ଅଣ୍ଡା ଭୁଜିଆ ପିଆଜ ଆଉ ପଖାଳ ଭାତ ମାନେ ବୁଧବାରକୁ ଅନେଇକି ଅଛେ ତାହେଲେ। ଆଜ୍ଞା ଆଜ୍ଞା 2 ଦିନ ହେଲା ଆଶା କରି ପୁରା ହାଲିଆ। ଦିଦି ପାଗଟା କଲେ ତାଙ୍କର ପାଗଟା ଟେଷ୍ଟି ଲାଗେ। ଓହୋ ବଢିଆ ଟେଷ୍ଟି କି ଟେଷ୍ଟି। ଖାଉଛ? ଖା ବୋପା ମା ଭୁଗୁନି ଖାଇଲା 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 ଆଳୁ ଭଜା ସେଟା ଖାଇବ। ଆସ ପଖାଳ ଆସ ଖାଇବ।